ବିଜେଡ଼ି ଦଳ କୁ ଆପଣ ଲକ୍ଷ୍ୟ କରିଥିବେ, ଗଲା 20 ବର୍ଷ 21 ବର୍ଷ ହେଲାଣି ଶାସନରେ ଅଛି। ଯେଉଁ କେନ୍ଦ୍ରୀୟ ଅବହେଳା, ଡିସ୍କ୍ରିମିନେସନ, ସ୍ୱତନ୍ତ୍ର ପାହ୍ୟା, ରାଜ୍ୟ ମାନ୍ୟତା ଓଡ଼ିଶାକୁ, ଇଏ ଗୋଟେ ମଝିରେ ମଝିରେ ବିଜେଡ଼ି ଦଳ ସବୁବେଳେ ଏମିତି କହେ, ପୁଣି ଯେତେବେଳେ ଇଲେକ୍ସନ୍ ଆସେ ଏ କଥାଟାକୁ ବେଶୀ କହେ। ୟା ଉପରେ କୌଣସି ସାଧାରଣ ଲୋକ ମଧ୍ୟ ଗୁରୁତ୍ୱ ଆରୋପ କରନ୍ତିନି। ମୁଁ ସେଇଥିଲାଗି କହିଲି, ଆପଣ ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ଯୁବ ବିଭାଗକୁ ଯାହା ସେ ଉଦ୍ବୋଧନ ଦେବା ପାଇଁ ଗୋଟେ କହିବା କଥା କହିଲେ, ସେ କଥାରେ କିଛି ଆକ୍ଚୁଆଲି ଗୁରୁତ୍ୱ ନାହିଁ। ଆପଣ ଆଜି ବି ଯଦି ଓଡ଼ିଶାରେ ଯାଇକି ଯୁଆଡ଼େ ଯାହାକୁ ପଚାରିବେ, ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ତାଙ୍କର ଯୁବ ବାହିନୀକୁ ଏହା ଏହା କହିଲେ, କୌଣସି ଲୋକ ତା ଦେହରେ ବେଶୀ କିଛି ଆଗ୍ରହ ପ୍ରକାଶ କରିବେନି ବା ଗୁରୁତ୍ୱ ଦେବେନି। ତାର କାରଣ ହେଲା, ଇଏ ଗୋଟେ ଚିରାଚରିତ ଢଙ୍ଗରେ ମୁଖ୍ୟମନ୍ତ୍ରୀ କିଛି ଉଦ୍ବୋଧନ ଦେବା କଥା ତାଙ୍କ ଯୁବ ବାହିନୀକୁ ସେ ତାଙ୍କର ଦେଲେ। ଦ୍ୱିତୀୟ କଥା ହେଉଛି, ଯୁବ ବାହିନୀର ଆବଶ୍ୟକତା କ'ଣ ଅଛି ବିଜେଡ଼ି ଦଳରେ? ସେମାନଙ୍କୁ ତ ଆପଣ ନିଜେ ଦେଖିଥିଲେ, ଇଲେକ୍ସନ୍ ପୂର୍ବରୁ ତାଙ୍କର ଆବଶ୍ୟକତା ଥିଲା, କାହିଁକି ଭୋଟ ଫୋଟ ଯୋଗାଡ଼ କରିବେ ଦଳ ପାଇଁ। ତାପରେ ତ ଆଉ ତାଙ୍କର କିଛି ଦେଖା ନାହିଁ। ଏଇ କୋରୋନା ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ସମସ୍ତେ କହୁଥିଲେ ଯେ ବିଜୁ ଯୁବ ବାହିନୀ ଗଲା କୁଆଡ଼େ, କାହିଁକିନା ଲୋକ ସେତେବେଳେ ଚାରିଆଡ଼େ ବଡ଼ ଆତଙ୍କର ସମୟ, ପ୍ରଥମ ପ୍ରଥମେ ଯେତେବେଳେ ଆରମ୍ଭ ହେଲା କରୋନା, ସେତେବେଳେ ବହୁତ ସେତେବେଳେ ସରକାର ମଧ୍ୟ ଖୋଜୁଥିଲେ ଯେ ଯେତେ ଭଲେଣ୍ଟିୟର୍ସ, ଯେତେ ସଂଖ୍ୟାରେ ଭଲେଣ୍ଟିୟର୍ସ ଆସିବେ, ଲୋକଙ୍କୁ ଆଶ୍ୱାସନା ଦେବେ, ଲୋକଙ୍କୁ ସାହାଯ୍ୟ କରିବେ, ତାଙ୍କର ଭୂମିକା ସେହି ସମୟରେ ବହୁତ। ଏବେ ତ ମୁଣ୍ଡ ଉପରେ ନିର୍ବାଚନ ନାହିଁ, କିନ୍ତୁ ଆପଣ ଦେଖିବେ ନିର୍ବାଚନ ଆଗକୁ ଅଛି, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତ ନିର୍ବାଚନ ମୁଣ୍ଡ ଉପରେ ନାହିଁ, ତ ଏବେ ଏଇ ସମୟରେ କାହିଁକି କେନ୍ଦ୍ର ଅବହେଳା ନେଲା? ନାଇଁ ନାଇଁ, ମୁଁ ସେଇଥିପାଇଁ କହିଲି, ଗୋଟେ କହିବା ପାଇଁ ସେ କହିଛନ୍ତି, ଯେହେତୁ ତାଙ୍କର ବିଜେଡ଼ି ଦଳର ଯୁବ ବିଭାଗକୁ ସେ ଯେଉଁମାନେ ଯୁବକ ଅଛନ୍ତି ଯୁବ ବାହିନୀ, ତାଙ୍କୁ ସେ ଯେହେତୁ ଉଦ୍ବୋଧନ ଦେଉଛନ୍ତି, ଗୋଟେ ଉଦ୍ବୋଧନ ଦବା କ'ଣ ତ ଗୋଟେ କହିବେ, ତେଣୁ ଗୋଟେ କହିଲେ। କିନ୍ତୁ ଏ କଥାରେ କିଛି ଗୁରୁତ୍ୱ ଅଛି ଆପଣ ନିଜେ କହୁନାହାନ୍ତି। ଯେଉଁ 2-3 କଥା ତା ଦେହରେ ଆପଣ ଏଇକ୍ଷଣା କିଛି ସମୟ ଆଗରୁ ଉଲ୍ଲେଖ କରୁଥିଲେ, ଧରିନିଅ ଯେଉଁ ମହାନଦୀ ପାଣି ଆଉ ଯେଉଁ ପୋଲାଭରମ ପ୍ରକଳ୍ପ, ଯଦି କେହି ପଚାରିବେ ଏହା ବିଷୟରେ, ପ୍ରଥମତଃ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସରକାରଙ୍କୁ ପଚାରିବା କଥା, ଆଜ୍ଞା ପୋଲାଭରମ ପ୍ରକଳ୍ପ କେବେଠୁ ହେଲାଣି? ବର୍ତ୍ତମାନର ଯିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବାପାଙ୍କ ସମୟରୁ ହେଲାଣି। ସେତେବେଳେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଅଲଗା ହେଇନଥିଲା, ସେତେବେଳୁ ହେଲାଣି ପୋଲାଭରମ। ଓଡ଼ିଶା କିଛି କହିଛି? ଆପଣ କହିଲେ ରେକର୍ଡ ଦେଖିଲେ ଓଡ଼ିଶା କିଛି ପ୍ରତିବାଦ କରିଛି, ମାନେ ଯେମିତି ଜୋରରେ ପ୍ରତିବାଦ କରିବା କଥା, ଉଠେଇବା କଥା, ଓଡ଼ିଶା କିଛି କରିଛି? ମହାନଦୀ ପାଣି ଆପଣ ଆଜି କହିଲେ, ଧରିନିଅ ଯେଉଁ ଛତିଶଗଡ଼ ଟୋପାଏ ବି ପାଣି ରଖିବନି, ସବୁ ଓଡ଼ିଶାକୁ ଦେଇଦେବ, କଣ କରିବ ସେ ପାଣି ନେଇ? କଣ ଓଡ଼ିଶା କଣ କରିବ ସେ ପାଣି? ସେ ସମୁଦ୍ରକୁ ସବୁ ଯିବ ଆଉ କଣ? ବର୍ତ୍ତମାନ ପ୍ରସଙ୍ଗ ଉଠେଇବାର କିଛି ଆବଶ୍ୟକତା ନଥିଲା, ବା କେବଳ ଖାଲି ଯୁବ ବିଜେଡ଼ିକୁ ୱାର୍ମ ଅପ୍ କରିବା ପାଇଁ ଏ କଥା କୁହାଯାଇଛି ରାଜାରାମ ବାବୁ? ଆବଶ୍ୟକତା ନାହିଁ, ମୁଁ ସେଥିଲାଗି ମୂଳରୁ କହିଲି, ତେଣୁ ଏଇଟାକୁ ଆଲୋଚନାର ପରିସରଭୁକ୍ତ ମଧ୍ୟ କରାଯିବାର କିଛି ଆବଶ୍ୟକତା ନାହିଁ। କାହିଁକିନା ମୁଖ୍ୟମନ୍ତ୍ରୀ ତାଙ୍କ ଦଳକୁ ଯେତେବେଳେ ଭାଷଣ ଦେଉଛନ୍ତି, ଉଦ୍ବୋଧନ ଦେଉଛନ୍ତି, କ'ଣ ତ ଗୋଟେ ବିଷୟ କହିବେ, ତେଣୁ ସେ ଗୋଟେ କହିଲେ ଆଉ କ'ଣ? ଏଥିରେ କ'ଣ ଆଶ୍ଚର୍ଯ୍ୟ ହେବାର କ'ଣଟା ଅଛି?